ବାସୁଦେବପୁର ବିଜେପି ପକ୍ଷରୁ ରକ୍ତତୀର୍ଥ ମଣ୍ଡଳ ମହାସମାବେଶ ସ୍ଥାନୀୟ ଆର୍ତ୍ତୁଙ୍ଗ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଭଗବାନ ପଣ୍ଡା, ବିଧାନସଭା ମଣ୍ଡଳୀ ନେତା ମାଧବାନନ୍ଦ ମଲ୍ଲିକ, ବିଧାନସଭା ମଣ୍ଡଳୀ ପ୍ରଭାରୀ ତପସ୍ୱିନୀ ମହାପାତ୍ର, ବିଜେପି ନେତା ଅଶୋକ ସାହୁ, ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ନିର୍ମଳ ପଣ୍ଡା, ମଧୁସୂଦନ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭା କାର୍ଯ୍ୟକ୍ରମଟି ରକ୍ତତୀର୍ଥ ମଣ୍ଡଳର ସଭାପତି କୈଳାସ ପଣ୍ଡାଙ୍କ ସଭାପତିତ୍ୱରେ ପରିଚାଳନା କରାଯାଇଥିଲା। ଏହି ଅବସରରେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁ ବିକାଶମୁଖୀ କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତତ୍ସହିତ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅବଦାନ ଅତୁଳନୀୟ ବୋଲି କହିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଛି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ଭଳି ଅନେକ ଯୋଜନାରେ ରାଜ୍ୟ ସରକାର ଜନମରଣ ନୀତି କରୁଛନ୍ତି ବୋଲି କହିବା ସହିତ ସେ ଏହାକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କ ବିକାଶମୁଖୀ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ନେତା ରାଜେନ୍ଦ୍ର ବାରିକ, ବିଭୂତି ପାଣିଗ୍ରାହୀ, ତାଜୁ ଖାଁ, ଆନନ୍ଦ ଦାସଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରକ୍ତତୀର୍ଥ ମଣ୍ଡଳରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଉଦୟନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି, ଜିଲ୍ଲା ଉପସଭାପତି। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନବମ ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ଆଜି ସବୁ ପୁରପଲ୍ଲୀରେ ମୋଦିଜୀଙ୍କର ଗୁଣଗାନ କରାଯାଉଛି। ଯେଉଁ ଜନକଲ୍ୟାଣକାରୀ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ସେ ଯୋଜନାର ଲୋକଙ୍କୁ ଜଣାଇବା ପାଇଁ ଏ ଜନସମାବେଶ ହୋଇଥିଲା। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଭୋଟ୍ ହାର ବିଧାନସଭା ଠାରୁ ଏ ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ବହୁତ ବଢ଼ିଛି। ଆମେ ଆଶାବାଦୀ ଅଛୁ, ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କରିବେ। ବାସୁଦେବପୁରବାସୀ, ସ୍ୱାଭିମାନୀବାସୀ, ଏଇ ବାସୁଦେବପୁରବାସୀ ଯେଉଁମାନେ କି 1942 ମସିହାରେ ସ୍ୱାଧୀନତାର ମୁଖ୍ୟ ଅଂଶ ଗ୍ରହଣ କରିଥିଲେ, ଏଇ ରକ୍ତତୀର୍ଥ ମଣ୍ଡଳରେ ଆମର ଯେଉଁ ଆନ୍ଦୋଳନ ହୋଇଥିଲା, ଏଇ ଭାରତ ଛାଡ଼ ଆନ୍ଦୋଳନରେ ଏଇ ରକ୍ତତୀର୍ଥ ମଣ୍ଡଳର ପ୍ରମୁଖ ଭୂମିକା ରହିଛି। ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ନିଶ୍ଚିତ ଇଏ ଶହୀଦ ମାଟି, ଏ ସଂଗ୍ରାମ ମାଟି, ନିଶ୍ଚିତ ଏ ବାସୁଦେବପୁରବାସୀ, ଇଏ ଯେଉଁ 30 ବର୍ଷର ଶାସନ, ଯେଉଁ ବିଧାୟକ ଅଛନ୍ତି 30 ବର୍ଷ, ତଥା ଓଡ଼ିଶାର 23 ବର୍ଷ ଶାସନର କଳା କାରନାମା ଆପଣମାନେ ଜାଣୁଥିବେ, ତାର ନିଶ୍ଚିତ ମୋଟ ଜବାବ ଦେବା ପାଇଁ ଆଜି ବାସୁଦେବପୁରବାସୀ ପ୍ରସ୍ତୁତ ଅଛନ୍ତି। ଆଗାମୀ 24 ନିଶ୍ଚିତ ଭାବେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।